ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର। Welcome back my channel. ଆଜିର ଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ବ୍ଲାଉଜ୍ର, ପୁରୁଣା ବ୍ଲାଉଜ୍ର ମାପ ନେଇ ବ୍ଲାଉଜ୍ କଟିଂ କରିବା ଶିଖିବା। ପୁରୁଣା ବ୍ଲାଉଜ୍ର ମାପ କେମିତି ନେବା ଶିଖିବା। ଏଇଠି ପୁରୁଣା ବ୍ଲାଉଜ୍ଟି ମୁଁ ଏମିତି ରଖିଦେଇଛି। ତାର ଆମେ ମାପ ନେବା। ପୁରୁଣା ବ୍ଲାଉଜ୍ର ମାପ ନେଲେ ତ ଆମେ ନୂଆ ବ୍ଲାଉଜ୍ କଟିଂ କରିବା। ତ ତାର ଆମେ ମାପ କିପରି ନେବା ନା, କାଖ ପାଖରୁ ରଖିକି ଆମେ ଟେପ୍ ଫିତା ରଖିବା। କାଖ ପାଖରୁ ରଖିକି ଆମେ ଏପଟ କାଖରୁ ସେପଟ କାଖ ରଖି ଟେପ୍ ଫିତା ରଖିବା। କେତେ ହେଉଛି ଆମର ନା 18 ଇଞ୍ଚ। ଆମେ ଏଇଠି 18 ଇଞ୍ଚ ଲେଖିଦେବା। ଏଇଟା ଆମର ବଡିର ମାପ ଥିଲା। ବଡିର ମାପ କେତେ ହେଇଥିଲା ନା 18 ଇଞ୍ଚ। ଆମେ 18 ଇଞ୍ଚ ଲେଖିଦେଲେ। ଏବେ ଲମ୍ବ ମାପ ନେବା। ଲମ୍ବ କେତେ ଅଛି ନା କାନ୍ଧରୁ ତଳକୁ ନେବା। କାନ୍ଧରୁ ତଳକୁ କେତେ ହେଉଛି ଆମର? 13 ଇଞ୍ଚ। ଆମେ ଏଇଠି 13 ଇଞ୍ଚ ଲେଖିଦେବା। କାନ୍ଧରୁ ତଳକୁ ଆମେ ଲମ୍ବର ମାପ ନେବା। କାନ୍ଧରୁ ତଳକୁ ଆମର ହେଲା 13 ଇଞ୍ଚ। ଜାଣିଦେଲେ ଆମେ ଲମ୍ବର ମାପ। ଏବେ ଅଣ୍ଟାର ମାପ ନେବା। ଅଣ୍ଟାର ମାପ ନେବା। ଅଣ୍ଟା ଆମର ଏଇଠି କେତେ ଅଛି ନା 15 ଇଞ୍ଚ। ଆମେ ଏଇଠି 15 ଇଞ୍ଚ ଲେଖିଦେଲେ। ଏବେ ଆମେ ଏବେ କାନ୍ଧର ମାପ ନେବା। କାନ୍ଧ ଏଇଠି ଆମର ଅଛି କେତେ? 10 ଇଞ୍ଚ। କାନ୍ଧ ଆମର ଏଇଠି ଅଛି 10 ଇଞ୍ଚ। ଆମେ 10 ଇଞ୍ଚ, କାନ୍ଧ ଆମର 10 ଇଞ୍ଚ ଆମେ ଲେଖିଦେଲେ। ଏବେ କାଖର ମାପ ନେବା। କାଖ ଏମିତି ଉପରୁ ରଖିକି ଆମେ ତଳକୁ, ଆମର କାଖ ଯେଉଁଠି ଶେଷ ହେଇଛି, ମାନେ ହାତର ସିଲେଇଟା ଯେଉଁଠି ଶେଷ ହେଇଛି, ସେଇଠି ରଖିବା। ଦେଖିବା କେତେ ଆସୁଛି ନା 6 ଇଞ୍ଚ। ଆମେ ଜାଣିଦେଲେ କାଖର ମାପ ଏଇଠି 6 ଇଞ୍ଚ ଅଛି। ଆମେ 6 ଇଞ୍ଚ ଲେଖିଦେଲେ। ଏବେ ଫ୍ରଣ୍ଟ ଗଳାର ମାପ ନେବା। ଫ୍ରଣ୍ଟ ଗଳା କେତେ ଅଛି ଆମର, ଗୋଲେଇ କଟିଂଟା ନା 6 ଇଞ୍ଚ ଅଛି। 6 ଇଞ୍ଚ ଏଇଠି 6 ଇଞ୍ଚ ଲେଖିଦେଲେ। ଏବେ ମହୁରୀ ମାପ ନେବା। ହାତର ଫିଟିଂଟା ଆମର କେତେ ଅଛି ଦେଖିବା। ହାତର ଫିଟିଂ କେତେ ଅଛି ଆମର ଏଇଠି ନା ଆମର ଏଇଠି ଅଛି ହାତର ଫିଟିଂ 6 ଇଞ୍ଚ। ଆମେ ଏଇଠି ହାତର ଫିଟିଂ ନେଲେ 6 ଇଞ୍ଚ। ଏଇଠି 6 ଇଞ୍ଚ ଲେଖିଦେଲେ। ଏବେ ବ୍ୟାକ୍ ସାଇଡ଼୍ରେ, ବ୍ୟାକ୍ ସାଇଡ଼୍କୁ ପଲଟେଇବା। ଆମେ ବ୍ଲାଉଜ୍ କେମିତି ବ୍ୟାକ୍ ସାଇଡ଼୍ କରିବା? ବ୍ୟାକ୍ ସାଇଡ଼୍ କରିକି ଆମର ଆମେ ତାର ଗଳାର ମାପ ନେବା। ଗଳା ଏଇଠି କଟିଂ କେତେ ଅଛି? 9 ଇଞ୍ଚ ଅଛି। ଗଳାର ମାପ କେତେ ଅଛି? 9 ଇଞ୍ଚ। ଏଇଠି 9 ଇଞ୍ଚ ଆମେ ଲେଖିଦେଲେ। ହେଇଗଲା ଆମର ଗୋଟେ ବ୍ଲାଉଜ୍ର ମାନେ ମାପ। ଆମେ ବ୍ଲାଉଜ୍ କଟିଂ କରିବା ପୂର୍ବରୁ ପୁରୁଣା ବ୍ଲାଉଜ୍ରୁ ଏତିକି ମାପ ନେଲେ ଆମର ବ୍ଲାଉଜ୍ଟି ଫିଟିଂରେ ହେଇପାରିବ। ମାମାର ବ୍ଲାଉଜ କଟିଂ ଭିଡ଼ିଓ ଦେଖ, ଶିଖ, ଲାଇକ୍, ସବସ୍କ୍ରାଇବ୍ କର। ଆମେ ରହୁଛୁ, ନମସ୍କାର। ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ବାଏ ବାଏ, ନମସ୍କାର।